ବିଭୋର ହେଲି ମୁଁ ସୌନ୍ଦର୍ଯ୍ୟ ଦେଖି ଧାନ କ୍ଷେତର। ଲିଖନୀ ଧରି ମୁଁ ଲେଖିଲି କବିତା, ଶୀର୍ଷକ ରଖିଲି କୃଷି ଓ କୃଷକ। କବିତା ଭିଡ଼ିଓ ଶୁଣି ସ୍କିପ୍ କରିବେନି, ଟିକିଏ ସମୟ ଦେଇ ଦେଖିବେ ନିଶ୍ଚୟ, କାରଣ ଏ କବିତାଟିର ଅଂଶବିଶେଷ ଆପଣ ସଭିଏଁ। ଚାଲନ୍ତୁ ଶୁଣିବା କବିତା କୃଷି ଓ କୃଷକ। କ୍ଷେତରେ ଫଳିଛି ଆଜି ସୁବର୍ଣ୍ଣର ଧାନ, ଧାନ ଦେଖି ଖୁସି ଆଜି କୃଷକର ମନ। କୃଷକର ପରିଶ୍ରମ ହେଇଛି ସଫଳ, ସଫଳତା ବଖାଣୁଛି ବିଲର ଫସଲ। ଧାନରୁ ସୃଷ୍ଟି ହୁଏ ମୁଢ଼ି, ଚୁଡ଼ା, ଚାଉଳ, ଚଳିଯାଏ ସେଇଥିରେ ସାଂସାରିକ କଳ। ଋତୁଭିତ୍ତିକ ଫସଲ କରେ ଚାଷୀ କୂଳ, ଚାଷ କରେ ଶସ୍ୟ, ପରିବା, ଅନେକ ଫଳ। କୃଷି ଅଟେ ଓଡ଼ିଶାର ପ୍ରଧାନ ବେଉସା, ସେ ବେଉସାରେ ସଭିଙ୍କର ପେଟ ହୁଏ ପୋଷା। ଚାଷୀ ପାଇଁ ଖାଦ୍ୟ ଗଣ୍ଡେ ମିଳଇ ସଭିଙ୍କୁ, ଅନ୍ତରରୁ ଧନ୍ୟବାଦ ପ୍ରତିଟି ଚାଷୀଙ୍କୁ। ଚାଷୀ ଅଟେ ସମାଜର ଅମୂଲ୍ୟ ସମ୍ପଦ, ତା ଉପରେ ନ ପଡୁରେ କିଛି ବି ବିପଦ। ଋଣଗ୍ରସ୍ତେ ନ ଯାଉ ପ୍ରାଣ ଚାଷୀ ଭାଇର, ସମାଜରେ ମାନ ବୃଦ୍ଧି କରରେ ତାହାର। ସମାଜରେ ଉଚ୍ଚ ପଦାଧିକାରୀମାନଙ୍କୁ ଯେଉଁପରି ଭାବରେ ସମ୍ମାନ ଦିଆଯାଉଛି, କୃଷକକୁ ମଧ୍ୟ ଠିକ୍ ସେହିପରି ଭାବରେ ସମ୍ମାନ ଦେବା ଉଚିତ। ଆପଣମାନେ ତ ଜାଣିଥିବେ, ଯଦି ସ୍କୁଲ ହଉ, କଲେଜ ହଉ, କେଉଁଠି ବି ପିଲାମାନଙ୍କୁ ଯଦି ପଚରାଯାଏ ତୁମ ବାପା କ'ଣ କରୁଛନ୍ତି, ଯଦି ସେମାନଙ୍କର ବାପା ଡକ୍ଟର, ଇଞ୍ଜିନିୟର କି ସାଇଣ୍ଟିଷ୍ଟ ଥିବେ, ସେମାନେ ଉଚ୍ଚ ସ୍ୱରରେ କହିଥାନ୍ତି। କିନ୍ତୁ ଯାହା ବାପା କୃଷକ ଥାଆନ୍ତି, ସେ କହିଲା ବେଳେ ତା ସ୍ୱର ଟିକେ କ୍ଷୀଣ ହୋଇଯାଇଥାଏ। ତେଣୁ ସମାଜରେ କୃଷକକୁ ଏତେ ସମ୍ମାନ ଦିଆଯାଉ ଯେ ତା ପିଲା ମଧ୍ୟ ଉଚ୍ଚ ସ୍ୱରରେ ଓ ଗର୍ବିତ କଣ୍ଠରେ କହିବ, ମୋ ବାପା ଜଣେ କୃଷକ। ଜନସଚେତନତା ବୃଦ୍ଧି ପାଇଁ ଏବଂ କୃଷକମାନଙ୍କ ସମ୍ମାନାର୍ଥେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଜୟ କିଷାନ।